ଅନନ୍ତଳାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନର୍ସରୀରୁ ଆଣିଥିବା ହାଇବ୍ରିଡ଼ ସ୍ୱର୍ଣ୍ଣ ଚମ୍ପାର ଗଛ ମୁଁ ଆଜି ପଟ୍ରେ କେମିତି ଲଗାଯିବ, ତା'ର ପ୍ରୋସେସିଂ କ'ଣ କେମିତି ହେବ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ପ୍ରଥମେ ଆପଣ ଯେଉଁ ସଏଲ୍ ଯେଉଁ ରେଡ଼ି ହେଇକି ଥିବ, ସେ ସଏଲ୍ଟାକୁ ବର୍ତ୍ତମାନ ଆମେ ନେଇ ଆସୁଛୁ। ତାପରେ କିଛି ଭର୍ମି କମ୍ପୋଷ୍ଟ ତାକୁ ଦେବୁ, କିଛି ଅଳ୍ପ କିଛି ଭର୍ମି କମ୍ପୋଷ୍ଟ, ଆଉ ତା ସହିତ କିଛି ଆମେ କୋକୋପିଟ୍ ମଧ୍ୟ ସେଥିରେ ଦେବାକୁ ପଡ଼ିବ। ସେ ସଏଲ୍ରେ ମିକ୍ସ କରିବାକୁ ପଡ଼ିବ, ଯେଉଁଟାକି ମାଟିକୁ ଉର୍ବରତା ବହୁତ କରିବ, ପାଣି ବେଶୀ ଜମିବାକୁ ଦେବନି ବରଂ କୋକୋପିଟ୍ ଦ୍ୱାରା। ଏଇଟା ଆମେ କୋକୋପିଟ୍ ବର୍ତ୍ତମାନ ଏଥିରେ ପକାଉଛୁ। ଯେତିକି ଭର୍ମି କମ୍ପୋଷ୍ଟ ପକାଉଛନ୍ତି, ତା'ର ଦୁଇ ଗୁଣା ଅଧିକ କୋକୋପିଟ୍ ଟିକେ ଦେବେ, କୋକୋପିଟ୍ ଦେବେ, କୋକୋପିଟ୍ ତାକୁ ଦେବେ। ତାପରେ ଅଳ୍ପ କିଛି ନିମ ପିଡ଼ିଆ, ଅଳ୍ପ କିଛି ନିମ୍ବ ପିଡ଼ିଆ ସେ କୋକୋପିଟ୍ ଭର୍ମି କମ୍ପୋଷ୍ଟ ଉପରେ ପକାଇଦେବେ। ତାପରେ ତାକୁ ନେଇକି ଯେଉଁ ସଏଲ୍ ଥିବ, ମିକ୍ସ ସଏଲ୍ ଯେଉଁ ଥିବ, ତା ଦେହରେ ଏଟାକୁ ପକାଇ ଦେଇକି ତାକୁ ଭଲସେ ଫେଣ୍ଟି ଦେବେ ଦୁଇଥର ତିନିଥର କି ଭଲସେ ଫେଣ୍ଟି ହେଲା ଭଳିଆ ତାକୁ ଭଲସେ ଫେଣ୍ଟିବାକୁ ପଡ଼ିବ ଆପଣଙ୍କୁ, କାହିଁକିନା ମିକ୍ସ ହେବା ଦରକାର, ଭଲସେ ମିକ୍ସ ହେବା ଦରକାର। ଏହାଦ୍ୱାରା ମାଟିର ଉର୍ବରତା ବଢ଼ିବ ଏବଂ ଗଛ ବହୁତ ଦିନ ପର୍ଯ୍ୟନ୍ତ ଆପଣ ସାର ଖତ ନଦେଲେ ବି ଆପଣଙ୍କର ଗଛ ଠିକ୍ସେ ରହିପାରିବ। ନିମ୍ବ ପିଡ଼ିଆ ଦେବା ଦ୍ୱାରା ଆପଣଙ୍କର ମାଟିର ଯେକୌଣସି ପ୍ରକାର ରୋଗ କୀଟାଣୁ ଥିବେ, ସେଗୁଡ଼ା ସବୁ ମରିଯିବେ, ଗଛକୁ ବେଶୀ କ୍ଷତି ହେବାକୁ ଦେବନି। ଏହାକୁ ଆମେ ତାକୁ ଦୁଇ ତିନି ଥର ତାକୁ ଫେଣ୍ଟିବୁଛୁ। ତାପରେ ଆମେ ରେଡ଼ି କରିବୁ ସଏଲ୍ ମିକ୍ସରେ ଦେବା ପାଇଁ। ଏଇଟା କୁଣ୍ଡ ନେଇ ଆସିଲେ କୁଣ୍ଡ ଭିତରେ ଗୋଟେ ଦିଆହେବ, ଗୋଟେ ଖପରା ଦିଆହେବ, ଯେଉଁଥିପାଇଁ ପାଣିଟା ମାନେ ଠିକ୍ସେ ଆମର ବାହାରି ପାରିବ। ତାପରେ ସଏଲ୍ ମିକ୍ସ ଆମର ଯେଉଁଟା ହେଇଯାଇଛି ତାକୁ ଦେବୁ। ଆଉ ଦେଲାବେଳେ ଆପଣ ଧ୍ୟାନ ରଖିବେ ଯେମିତି ତା ଭିତରେ କୌଣସି କାଠି କି ପ୍ଲାଷ୍ଟିକ୍ କିଛି ଯେମିତି ନ ରୁହେ। ଆଉ ଗଛଟାକୁ ଆଗ ଏମିତି ଥୋଇଦେବେ, କାହିଁକିନା ଗଛର ମାପଟା ଦେଖିବାକୁ ପଡ଼ିବ ଯେ କୁଣ୍ଡରୁ ନିହାତି 3 ଇଞ୍ଚ 4 ଇଞ୍ଚ ଛାଡ଼ିକି ଆପଣ ଗଛ ପୋତିବାକୁ ପଡ଼ିବ। ଫାଙ୍କା ରହିବା ଦରକାର, ଯେହେତୁ ଆପଣ ପାଣି ଦେଲାବେଳେ ଯଦି ମାଟିଟା ବାହାରିଯିବ ତାହେଲେ ଲାଭ କିଛି ନାହିଁ। ତ ସେଥିପାଇଁ 3-4 ଇଞ୍ଚ ଛାଡ଼ିକି ଯେମିତି ରହିବ, ଏମିତି ମାପ କରି ଦେଖିଦେବେ। ତାପରେ ଆପଣ ଇଏ ଅନୁସାରେ ତାକୁ ପକାଇବେ। ମୂଳରେ କିଛି ଘାସ ରହିଯାଇଥିଲା, ତାକୁ ଘାସ ମଧ୍ୟ ବଛା ହେଉଛି। ଗଛ ଯେତେ ଲଗେଇବେ, ଆପଣ ସବୁବେଳେ ପାଇଁ ଗଛଟାକୁ କ୍ଲିଅର୍ କରି ଗଛ ଲଗେଇବେ ଆଉ ପୁରା ସେଣ୍ଟରରେ ଥୋଇବେ ଗଛଟାକୁ, ଯେଉଁଥିପାଇଁ ଗଛଟା ପୁରା ସିଧା ସିଧା ପୋତି ହେବ, ସିଧା ଦେଖାଯିବ। ଯଦି ଅଧିକ ଗଛରେ କିଛି ରୁଟ୍ ବାଉଣ୍ଡ ହେଇଯାଇଥାଏ, ତା ଦେହରେ କିଛି ଅଳ୍ପ ସରୁ ସରୁ ଚେର ତାକୁ ଛିଣ୍ଡେଇ ଦେବେ ଆଉ ମାଟି କିଛି କାଢ଼ିକି ତାକୁ ଲଗେଇବେ। ଯେହେତୁ ଆମର ଏଇଟା ନୂଆ ଗଛ, ସେଥିପାଇଁ କି ଆମେ କିଛି ତାକୁ ଚେର ଛିଣ୍ଡେଇବା ପାଇଁ ପଡ଼ିଲା ନାହିଁ କି ମାଟି କାଢ଼ିବା ପାଇଁ ପଡ଼ିଲା ନାହିଁ। ଆଉ ଗ୍ରାଫ୍ଟିଂର ତଳକୁ ସବୁବେଳେ ପାଇଁକି ଗଛଟା ରହିବ ମାଟି, ସେଇଟାକୁ ଧ୍ୟାନ ଦେବେ ନିହାତି ଦରକାର। ମାଟି ଯେତେବେଳେ ପକାଇବେ, ତା'ର ଚାରିକର ଟିକେ ଟିକେ ଚାପି ଦେବେ, କାହିଁକିନା ମାଟିଟା ଟିକେ ତଳକୁ ଯିବ। ମାଟିଟା ଭଲସେ ଚାପି ଦେବେ ଆଉ ସବୁବେଳେ ପାଇଁ ମନେ ରଖିବେ ଚେରଟାକୁ କେବେ ଯେମିତି ପ୍ରେସର୍ ନ ହେବ। ତାପରେ ତାକୁ ଅଳ୍ପ ମାତ୍ରାରେ ପାଣି ଦେଇ ଦେଇକି ସେମି ସିଡ଼ ଜାଗା ରଖିବେ। ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆମେ ଦେବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।